ମୁଁ ଆଜି ଜଲ୍ଦି ଉଠି ଯାଇଥିଲି କାହିଁକି ନା ମାମା ପାପା ଆଜି ପୁରୀ ଗଲେ ତ ତାଙ୍କୁ ଛାଡ଼ିବାକୁ ଯିବାର ଥିଲା। ତ ତାଙ୍କୁ ବସ୍ରେ ବସେଇ ସାରିକି ଘରକୁ ଆସିଲି। ବାଟରେ ଦେଖା ହେଲା ବୃଷଭ ମହାରାଜଙ୍କର। ତାଙ୍କ ଦର୍ଶନ ପରେ ମୁଁ ଘରକୁ ଆସିଲି। ଘରକୁ ଆସି ବ୍ରସ୍ କରିଦେଲି। ବ୍ରସ୍ କରିକି ଟିକେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ ଭାବିଲି ଯାଉଛି ଟିକେ ଚା କରି ପିଇଦେବି। ତ ଯାଇକି ଚା ବି ବନେଇଲି, ମୁଁ ବି ପିଇଲି, ଆଉ ସାନ ମମିଙ୍କି ବି ଟିକେ ଦେଲି। ତ ତାଙ୍କ ସାଙ୍ଗରେ ବି ବସି କିଛି ସମୟ କଥା ବି ହେଲି। ତାପରେ ଗଲି କାମ କରିବାକୁ। ତ ଫାଷ୍ଟ ମୁଁ ଯାଇକି ପାଣି ଭରିଦେଲି। ପାଣି ଭରିକି ଦେଲା ବେଳକୁ ଦେଖିଲି ମାମାଙ୍କର ଲୁଗା ବି ପଡ଼ିଛି। ତ ତାକୁ ବି ଟିକେ ଧୁଆଧୁଇ କରି ଶୁଖେଇଦେଲି। ତାପରେ ବାସନ ବି ଥିଲା, ତାକୁ ବି ମାଜିଦେଲି। ଏତିକି କାମ କରିବା ଭିତରେ ମୁଁ ତ ପୁରା ଥକିଗଲି। ଭାବିଲି ଯାଉଛି ଟିକେ ରେଷ୍ଟ ନେଇଯିବି। ହେଲେ କ'ଣ ହେବ, ଆସି ଦେଖିଲା ବେଳକୁ ମୋ ବେଡ଼୍ର ଅବସ୍ଥା ପୁରା ଖରାପ। ମାମା ପୁରା ବେଡ଼୍ ସାରା ଲୁଗାପଟା ବିଛେଇ ପକାଇଥିଲେ। ତ ତାକୁ ବି ସଜାଡ଼ିବାରେ ଲାଗିଗଲେ। ତ ମୋ ଦୁଃଖ ଦେଖି ନ ସହିପାରି ମୋ ଭଉଣୀ ଆସିଲା ମୋତେ ଟିକେ ହେଲ୍ପ କରିବ। ସେ ହେଲ୍ପ କ'ଣ କରିବ, ସିଏ ଆସିକି ତ ଫାଷ୍ଟ ଆଗେ କ୍ୟାମେରାରେ ନିଜ ମୁହଁ ଦେଖିଲା, ନଟଙ୍କି କଲା। ତାପରେ ବି ମୋତେ ଟିକେ ହେଲ୍ପ ବି କଲା। ତ ଦି ଭଉଣୀ ଏମିତି ମିଶିକିନି କାମ ସାରିଦେଲୁ। ତାପରେ ବସିକି ଭାବିଲି, ମୁଁ ତ ଏତିକି କାମ କରିକି ତ ଏତେ ଥକିଗଲି। ମାମା କେମିତି ଏତେ ସାରା କାମ କରୁଛି ଆଉ ସମସ୍ତଙ୍କୁ ବି ଖୁସିରେ ରଖୁଛି। ଯେଉଁମାନେ ଏ କଥାରେ ସହମତ ସେମାନେ ନିହାତି କମେଣ୍ଟରେ ମା ଲେଖିବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିକିନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରହିଲି। ରାଧେ ରାଧେ।